କରିପାରିବେ ରାସନ କାର୍ଡ ଚାରି ନିୟମ ତ କ'ଣ ରହିଛି ନୂଆ ନିୟମ ବ୍ୟକ୍ତିମାନେ ପାଇବେ ନାହିଁ ରାସନ କାର୍ଡ ସୁବିଧା ଯଦି କୌଣସି ବ୍ୟକ୍ତିଙ୍କ ନାମରେ 100 ବର୍ଗ ମିଟରରୁ ଅଧିକ ପ୍ରପର୍ଟି ରହିଛି ସେ ରାସନ କାର୍ଡ ପାଇପାରିବେ ନାହିଁ କିମ୍ବା ଯଦି କୌଣସି ବ୍ୟକ୍ତିଙ୍କ ନାମରେ ଘର ଫ୍ଲାଟ ଇତ୍ୟାଦି ରହିଛି ସେ ମଧ୍ୟ ପାଇପାରିବେ ନାହିଁ ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଚାରିଚକିଆ ବାହନ ଯେପରିକି କାର୍ ଓ ଟ୍ରାକ୍ଟର ରହିଛି ସେ ମଧ୍ୟ ଆବେଦନ କରିପାରିବେ ନାହିଁ ଯଦି କୌଣସି ପରିବାରର କେହି ସଦସ୍ୟ ସହକାରୀ ଚାକିରି କରୁଛନ୍ତି ସେ ମଧ୍ୟ ରାସନ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି ଗାଁ ଗହଳିରେ ଯେଉଁ ବ୍ୟକ୍ତି ରହୁଛନ୍ତି ଯଦି ତାଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ ତେବେ ରାସନ କାର୍ଡ ପାଇପାରିବେ ଏବଂ ସହିଦ ପରିବାରଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିଲେ ରାସନ କାର୍ଡ ପାଇପାରିବେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ଲାଇସେନ୍ସ ଥିବା ବନ୍ଧୁକ ରଖୁଥିବେ ସେମାନେ ମଧ୍ୟ ରାସନ କାର୍ଡର ସୁବିଧା ପାଇବେ ନାହିଁ ଯଦି ଆପଣ ଉପରୋକ୍ତ ସମସ୍ତ ନିୟମ ବିଷୟରେ ଅବଗତ ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ ନ୍ୟୁଜ୍ ଲକ୍ଷ୍ମୀ 7